ଯେଉଁମାନଙ୍କର ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ, ମଧୁମେହ ରୋଗରେ ଆକ୍ରାନ୍ତ, ତାଙ୍କ ପାଇଁ ଗୋଟେ ଦୁଇଟି ନିଶ୍ଚିତ ଭାବରେ ସେ ଆସନଟି କଲେ ନିଶ୍ଚିତ ଭଲ ଫଳ ମିଳିବ। ଦେଖନ୍ତୁ, ପ୍ରଥମେ ବଜ୍ରାସନରେ ବସିବେ। ଏଇଟା ହେଉଛି ବଜ୍ରାସନ, ଅର୍ଥାତ୍ ଏ ଆସନଟି ଖାଇସାରିଲା ପରେ ଏ ଆସନରେ ବସିବେ ତ 5ରୁ 10 ମିନିଟ୍, ନିଶ୍ଚିତ ଭାବରେ ଡାଇଜେସନ୍ ଯାହାର ପ୍ରୋବ୍ଲେମ୍ ଥିବ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଡାଇଜେସନ୍ ହେଇଯିବ। ଏଇଟା ହେଉଛି ବଜ୍ରାସନରେ ଏମିତି ବସିବା ପାଇଁ ଚେଷ୍ଟା କରିବେ ବଜ୍ରାସନରେ। ତାପରେ ଆପଣ ବଜ୍ରାସନ ପରେ ମଣ୍ଡୁକା ଆସନ ଟିକେ କରିବେ। ଦେଖନ୍ତୁ, ଏମିତି ହାତ ଟିକେ ନେବେ, ଏମିତି ଆଙ୍ଗୁଠିକୁ ପେଟରେ ନାଭି ପାଖରେ ଚାପିବେ, ତାପରେ ନିଶ୍ୱାସ ଛାଡ଼ିକି ଆଗକୁ ଆସିବେ। ମେରୁଆଡ଼େ ସିଧା ରହିବ, ପୁରା ବେକ ଉଠେଇବେ, ଯେତିକି ପର୍ଯ୍ୟନ୍ତ ରହିପାରିବେ 10 ସେକେଣ୍ଡ, 15 ସେକେଣ୍ଡ ହୋଲ୍ଡ କରି ରହିବେ। ଫେର ପୁଣି ଆସିବେ, ଫେର ପୁଣି ଆଉ ଥରେ କରିବା, ନିଶ୍ୱାସ ଛାଡ଼ିବେ, ଆଗକୁ ଯିବେ। ଏ ଗଲା ମଣ୍ଡୁକାସନ। ତାପରେ ଆପଣଙ୍କର ଆଉ ଗୋଟେ ଆସନ ନିଶ୍ଚିତ ଭାବରେ କରିବେ, ବକାସନ। ଗୋଡ଼ରେ ଗୋଟେ ଏମିତି ରଖିଲେ ଗୋଟିଏ ଗୋଡ଼ ଆଣିବେ, ଏଇଠି ଭାଙ୍ଗିବେ ଆଉ ହାତଟି ଏଇଭଳି ପୋଜିସନରେ ଆଣିବେ। ଗୋଟେ ହାତ ଏମିତି ରଖିବେ, ଏ ହାତଟି ପଛକୁ ନେବେ, ଫେର ବେକକୁ ଏପଟେ ସିଧା କରିବେ। ବକାସନ ଏଇଟା କଲେ ନିଶ୍ଚିତ ଭାବରେ ଫେଟ୍ କମିବା ସଙ୍ଗେ ସଙ୍ଗେ ଡାଇବେଟିସ୍ ବାଲାଙ୍କ ପାଇଁ ବହୁତ ଉପକାର ହେବ। ଯେଉଁମାନଙ୍କର ଏଠି ହାତ ରଖିବେ ଏମିତି, ଏ ଘଟଣାକୁ ଛୁଇଁବା ପାଇଁ ଚେଷ୍ଟା କରିବେ ଏବଂ ପଛକୁ ଏ ହାତ ପାଖକୁ ଚାହିଁବା ପାଇଁ ଚେଷ୍ଟା କରିବେ। ଗୋଟିଏ ହାତରେ ଗଲା, ଫେର ପୁଣି ଦ୍ୱିତୀୟରେ ସେମିତି କିଛି ସମୟ ହୋଲ୍ଡ କରିବେ, 5 ସେକେଣ୍ଡ, ଆସିବେ, ଫେର ପୁଣି ଅର୍ଥାତ୍ ଯେଉଁମାନଙ୍କର ଦେଖନ୍ତୁ ଏଇଠିକି ହାତ ନ ପାଉଛି, ସେମାନେ ଆପାତତଃ ଏଇଠି ରଖିକି ଏମିତି କରିପାରିବେ। ଯେଉଁମାନେ ଏଠିକି ଦେଇ ନ ପାରୁଛନ୍ତି, ସହଜ ହେବା ପାଇଁ ଏମିତି ଭାବରେ ପାଦାଙ୍ଗୁଠା ନାସିକା ସ୍ପର୍ଶାସନ। ଦେଖନ୍ତୁ, ଏମିତି ଭାବରେ ଶୋଇବେ, ଗୋଟିଏ ଗୋଡ଼ ରହିବ, ଗୋଟେ ଗୋଡ଼କୁ ଆଣିବେ ଏମିତି ଭାବରେ, ନାସିକାକୁ ସ୍ପର୍ଶ କରିବେ, ନାକକୁ ସ୍ପର୍ଶ କରିବେ, କିଛି ସମୟ 10 ସେକେଣ୍ଡ ହୋଲ୍ଡ କରିବେ, ଛାଡ଼ିବେ, ପୁଣି ଏ ପାଦକୁ ଆଣିବେ, ଛାଡ଼ିବେ। ଥାର୍ଡ଼ରେ ଆପଣମାନେ ଏମିତି ଆଣିବେ, ଦୁଇଟା ପାଦକୁ ଯୋଡ଼ିବେ, ସ୍ପର୍ଶ କରିବେ। ଯେଉଁମାନେ ଅଧିକ ପ୍ରାକ୍ଟିସ୍ ହେଇଯାଇଛି ସେମାନେ ମୁଣ୍ଡ ଉଠେଇବା ଦରକାର ନାହିଁ। କମର ବଥା ଯେଉଁମାନେ ଥିବ ସେମାନେ ବେଶୀ ପ୍ରାକ୍ଟିସ୍ କରିବେ ନାହିଁ ଏହାକୁ। ଏମିତି ଭାବରେ ହୋଲ୍ଡ କରିବେ। ଏପଟେ ହାତ ନେଇପାରନ୍ତି, ଏପଟେ ଯାହାକୁ ଯେମିତି ସୁବିଧା ହେବ ଏପଟେ ହାତ ନେଇକି ରଖିପାରନ୍ତି, ନହେଲେ ଏପଟେ ହାତ ରଖିକି ମଧ୍ୟ କରିପାରିବେ। ଏମିତି ଦେଖନ୍ତୁ, ପୁରା ସ୍ପର୍ଶ ଏଠି ହେଇଯିବ, ନହେଲେ ଏଠି ସ୍ପର୍ଶ କରି ହୋଲ୍ଡ କରିବେ। 15 ସେକେଣ୍ଡ, 30 ସେକେଣ୍ଡ ହୋଲ୍ଡ କରିବେ, ରଖିବେ। ସାଇଟିକା ପେନ୍ ଯାହାର ଥିବ ସେ ବି ଠିକ୍ ହେଇଯିବ, କମର ବଥା ଠିକ୍ ହେଇଯିବ, ବେଲି ଫେଟ୍ ମଧ୍ୟ କମ୍ ହେଇଯିବ। ଏବଂ ଯେଉଁମାନେ କୋଷ୍ଠକାଠିନ୍ୟ ଅଛି ତାହା ମଧ୍ୟ ଏ ଆସନଟି ଦ୍ୱାରା ଠିକ୍ ହେଇଯିବ। ପାଦ ଆଙ୍ଗୁଠା ନାସିକା ସ୍ପର୍ଶ ଆସନ, ଟିକେ ଲମ୍ବା ଆସନଟି କରିବେ, ନାକରେ ସ୍ପର୍ଶ କରି ରଖିବେ, ଏମିତି ହୋଲ୍ଡ କରି ରଖିବେ। ଏଥିରେ ଆଉ ଗୋଟେ ଉପକାର ମଧ୍ୟ ଅଛି, ହାତର ମାସଲ୍ ବି ମଧ୍ୟ ବାଇସେପ୍ ଆଦି ମଧ୍ୟ ଟାଇଟ୍ ହେଇଯିବ, ହାତର ଷ୍ଟାମିନା ବଢ଼ିବ, ଗୋଡ଼ର ଯେଉଁ କୋର୍ ମାସଲ୍ ବି ମଧ୍ୟ ଠିକ୍ ହେଇଯିବ, କମର ବଥା, ସାଇଟିକା ଏଗୁଡ଼ା ମଧ୍ୟ ଠିକ୍ ହେଇଯିବ। ତତ୍ସଙ୍ଗେ ସଙ୍ଗେ ବେନିଫିଟ୍ ମଧ୍ୟ କମ୍ ହେବ। କିନ୍ତୁ ପ୍ରଥମେ ପ୍ରଥମେ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ ସମୟ, ଆପାତତଃ ବେକ ଉଠେଇକି କରିପାରିବେ ଏମିତି, ନହେଲେ ଏମିତି ବି ମଧ୍ୟ କରିପାରିବେ, ଏମିତି ମଧ୍ୟ କରିପାରିବେ।